ବିଜେଡି ମୋ ପରିବାର ତରଫରୁ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାଯାଇଛି। ଆସନ୍ତୁ ଆପଣଙ୍କୁ ସିଧାସଳଖ ସେଟାକୁ ନେଇ ଯାଉଛୁ। ଆଉ ତା ଦେହରେ ଯେଉଁଟା ମୁଁ ଫେର୍ ଷ୍ଟ୍ରେସ୍ କରୁଛି, ଏ ଯେଉଁ ସୋସିଆଲ ଡିଷ୍ଟାନ୍ସ ଗୁଡ଼ା, ଆମେ ସୋସିଆଲ ଡିଷ୍ଟାନ୍ସ ହେଲା କିମ୍ବା ଅନ୍ୟ ଯେଉଁ ପ୍ରୋଟୋକଲ୍ସ ହେଲା, କାରଣ ଏଇ କୋଭିଡ଼ ଟାଇମ୍ରେ ରକ୍ତ ସଂଗ୍ରହ କରିବା କିମ୍ବା ଗୋଟେ ପାଠିକର ପାଠ ହୋଇଯାଇଛି। ଆମର ପ୍ରାୟ ଗୋଟେ ଟାଇମ୍ରେ 70-80-100 କରୁଥିଲେ, କିନ୍ତୁ ଏରା ରେଷ୍ଟ୍ରିକ୍ସନ୍ ହୋଇଯାଇଛି କି 50 ବେଶୀ କରିପାରିବେନି। ସର୍ଟେଜ୍ ପରିଲକ୍ଷିତ ହେଉଛି, ତା ସାଙ୍ଗରେ ପୁରା ଅନ୍ୟ ଜିନିଷ ବି ଆମର ତା କେବଳ 7 ଦିନ ପାଇଁ ନେଇକି ସରିଯିବ ତା କଥା ନୁହଁ। ଜୀବନବିନ୍ଦୁ ଆମର ମୋ ପରିବାର ଆନୁକୂଲ୍ୟରେ ଜୀବନବିନ୍ଦୁ ଆମର ଗୋଟେ ଅଙ୍ଗ, ଗୋଟେ ଭର୍ଟିକାଲ, ସେ ଅନୁସାରେ ଏଇଟା ଆଗାମୀ ଦିନ ପୁରା କଣ୍ଟିନ୍ୟୁସ୍ ଚାଲୁ ରହିବ। ଏଇଟା କେବଳ ଏଇଟା ଗୋଟେ କ୍ୟାମ୍ପ ମାନେ ଗୋଟେ ପର୍ଟିକୁଲାର 7 ଡେଜ୍ ପାଇଁ ଗୋଟେ ସ୍ପେଶାଲ ଅଭିଯାନ, କିନ୍ତୁ ତାପରେ ଫେରି ବି ଏଗୁଡ଼ା ଚାଲୁ ରହିବ। ଆଉ ଏଇନା ଅତନ ଯାହା ଆମର ଯେଉଁ ଓଡ଼ିଶା ମୋ ପରିବାର ତରଫରୁ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ ଦେଇଛନ୍ତି ଏବଂ ତା'ର ଗୋଟେ ବିଶେଷ ଅଙ୍ଗ ହେଉଛି ଜୀବନବିନ୍ଦୁ। ଜୀବନବିନ୍ଦୁ ଜରିଆରେ ଆମେ ଯେଉଁ ଆହ୍ୱାନ ଦିଆଯାଇଛି, ଯେଉଁ ଟାର୍ଗେଟ୍ କରାଯାଇଛି ଭଲେଣ୍ଟରୀ ବ୍ଲଡ଼୍ କଲେକ୍ସନ୍ ପାଇଁ, ସେ କାର୍ଯ୍ୟକ୍ରମରେ ଆମ ଆହ୍ୱାନ ପରେ ବିଭିନ୍ନ ଅଞ୍ଚଳରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ମୁଁ ସୂଚନା ଦେବା ପାଇଁ ଚାହୁଁଛି, କଟକରେ ଗୋଟେ ଛାତ୍ରମାନଙ୍କ ତରଫରୁ ନିକଟରେ ଗୋଟେ ସପ୍ତାହବ୍ୟାପୀ ରକ୍ତଦାନ, କାରଣ କଟକରେ ରକ୍ତର ଆବଶ୍ୟକତା ଅଧିକା ଏବଂ ଅଭାବ ମଧ୍ୟ ଅଧିକା, ତେଣୁ ଆମେ ପ୍ରାୟ 587 ୟୁନିଟ୍ ଗୋଟେ ସପ୍ତାହରେ ସେଠି କଟକରେ କଲେକ୍ସନ୍ ହୋଇଥିଲା। ଏବଂ ଗଞ୍ଜାମର ସ୍ଥିତି ଯାହା ଅଛି କୋଭିଡ଼ ପରିସ୍ଥିତି, ସେ ସ୍ଥିତିରେ ମଧ୍ୟ ଆମର ରକ୍ତର ଆବଶ୍ୟକତା ଯେହେତୁ ଅଛି, ଜିଲ୍ଲା ପ୍ରଶାସନ ସହିତ କଥା ହେଇ ଆମର ମୋ ପରିବାରର ଅନ୍ୟତମ ସଦସ୍ୟ ତଥା ବିଧାୟକ ବିକ୍ରମ ପଣ୍ଡା ପ୍ରତ୍ୟେକ ଦିନ ଯେତିକି ନିଡ୍ ସେଫ୍ ବ୍ଲଡ଼୍ କିଭଳି ଭାବରେ କଲେକ୍ସନ୍ ହୋଇପାରିବ ସେ ଡୋନେସନ୍ର କାର୍ଯ୍ୟକ୍ରମ ମଧ୍ୟ ଚାଲିଛି। ଏବଂ ଯାଜପୁରରେ ଆପଣଙ୍କୁ ମୁଁ କହି ରଖିବା ପାଇଁ ଚାହୁଁଛି, ଆମର ବିଧାୟକ ପ୍ରଣବପ୍ରକାଶ ଦାସଙ୍କ ତ୍ୱରାନ୍ୱିତରେ ଯାଜପୁର ଟାଉନ୍ରେ ପ୍ରତ୍ୟେକ ରବିବାର ଦିନ, ଏବେ ଆମେ ଆହ୍ୱାନ ଦେଲୁ କିନ୍ତୁ ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହୋଇକି ପ୍ରାୟ 60 ଦିନରେ 60ଟି କ୍ୟାମ୍ପ ବର୍ତ୍ତମାନ ହୋଇସାରିଲାଣି। ପ୍ରତ୍ୟେକ ରବିବାର ଦିନ ଅନୁଷ୍ଠିତ ହେଉଛି ଗୋଟିଏ ଗୋଟିଏ କ୍ୟାମ୍ପ। ଏବଂ ଆମର ଯେଉଁ ୱିକ୍ ଲଙ୍ଗ୍ ପ୍ରୋଗ୍ରାମ୍ ରହିଛି, ଆମେ ଟାର୍ଗେଟ୍ କରୁଛୁ, ଯାହା ଆମେ ଆଲୋଚନା ରଖିଛୁ, ପ୍ରାୟ 10,000 ୟୁନିଟ୍ ପାଖାପାଖି କଲେକ୍ସନ୍ ହୋଇଯିବ ଏଇ ଯେଉଁ ସ୍ପେଶାଲ ଡ୍ରାଇଭ୍ରେ। କାରଣ ଏ ସମୟରେ ମୁଁ ଆପଣଙ୍କୁ ସୂଚନା ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ବିଗତ ଦିନରେ ଗୋଟିଏ ବର୍ଷରେ 100,000 ୟୁନିଟ୍ ମଧ୍ୟ ଆମେ ପହଞ୍ଚିଥିଲୁ, କିନ୍ତୁ କୋଭିଡ଼ କଟକଣା ଯୋଗୁଁ ଯେଉଁଠି 200-300 ୟୁନିଟ୍ କଲେକ୍ସନ୍ ହେଉଥିଲା, ଆମକୁ 30-40 ଭିତରେ ସୀମିତ ରଖିବାକୁ ପଡ଼ିବ। ବିଭିନ୍ନ ପ୍ରିନ୍ସିପଲ୍ ଗାଇଡ଼ଲାଇନ୍ ଅଛି, ତେଣୁ ଆମେ ମଧ୍ୟ ଆପଣମାନଙ୍କ ଜରିଆରେ ଆଜି ଯେଉଁ ଆହ୍ୱାନ ଦିଆଗଲା 30-50 ୟୁନିଟ୍ ମ୍ୟାକ୍ସିମମ୍ 50, ତେଣୁ ଆଜି ଯେଉଁ ଆହ୍ୱାନ ଦିଆଗଲା ଯେ କ୍ରାନ୍ତି ଦିବସରୁ ସ୍ୱାଧୀନତା ଦିବସ ପର୍ଯ୍ୟନ୍ତ ଏ ଦିବସରେ ଆମେ ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର, କଟକ, ମୟୂରଭଞ୍ଜ, କେନ୍ଦ୍ରାପଡ଼ା, ଜଗତସିଂହପୁର ସମସ୍ତ ଜିଲ୍ଲାରେ ପ୍ରାୟ ଆମର ହେଡ଼କ୍ୱାର୍ଟର ଗୁଡ଼ିକରେ ଏ କଲେକ୍ସନ୍ ବ୍ୟବସ୍ଥା ହେବ। ସମସ୍ତଙ୍କର ସାହାଯ୍ୟ ସହଯୋଗ, ଜନପ୍ରତିନିଧିମାନେ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସ୍ୱେଚ୍ଛାସେବୀ ବ୍ୟକ୍ତି, ସେମାନେ ଏ ଦିଗରେ ଆମକୁ ସହାୟତା ଦେବେ ବୋଲି ଆମେ ଆଶା ରଖୁଛୁ। ସେଇ ଯୋଗୁଁ ତ ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ ଅଛି ଏବଂ ଓଡ଼ିଶା ମୋ ପରିବାର ଆଗକୁ ସେଇ ଯୋଗୁଁ ଆସିଛି ଯେ ଯେଉଁ ଭଲେଣ୍ଟେରୀ ବ୍ଲଡ଼୍ ଡୋନେସନ୍ର ଯେଉଁ ଅଭିଯାନ ଜୀବନବିନ୍ଦୁ ନାଁରେ, ଏଇ କଥାଟାକୁ ଓଡ଼ିଶା ମୋ ପରିବାର ତାକୁ ଅନ୍ୟମାନଙ୍କୁ ଯୋଡ଼ି ସମସ୍ତ ଜନପ୍ରତିନିଧି ଏବଂ ସ୍ଥାନୀୟ ଅଧିବାସୀ ପ୍ରଶାସନ ସହଯୋଗ ନେଇ ତାକୁ ଆଗକୁ ନେବ। ଏବଂ କାରଣ ଆପଣ ଦେଖିବେ ଯେ ଯେଉଁଗୁଡ଼ା କହିଲେ ଯେ କଟକଣାର ପ୍ରଥମ କିଛି ଦିନରେ ଆମ ରେଷ୍ଟ୍ରିକ୍ସନ୍ ଯୋଗୁଁ ଆକ୍ସିଡେଣ୍ଟସ୍ ଅନ୍ୟଗୁଡ଼ିକ କମିଯାଇଥିଲା, ଏବେ ଧୀରେ ଧୀରେ ଅନ୍ଲକ୍ ହେଉଛି ଏବଂ ଅନ୍ଲକ୍ ହେଉଛି। ତାପରେ ଆଉ ଗୋଟେ ଯେମିତି କହିଲେ ଆମର ସିକିଲ୍ସେଲ୍ ଆଉ ଥାଲାସେମିଆର ଅଭାବ ବୋଧ ରହିଛି ବ୍ଲଡ଼୍ ରିଲେଟେଡ଼୍ ଡିଜାର୍ଡ଼ର, ତା ସାଙ୍ଗରେ ମଧ୍ୟ ଆମର ଡେଲିଭରି ଯେଉଁ ହେଉଛି ତାକୁ ତ ଆଉ ରୋକିପାରିବେନି, ସେଥିରେ ଯେଉଁ ବ୍ଲିଡ଼ିଂ ହୁଏ ଏବଂ ସେଥିପାଇଁ ବହୁ ବ୍ଲଡ଼୍ର ଆବଶ୍ୟକତା ରୁହେ। ଏବଂ ଯେଉଁମାନେ କାର୍ଡ଼ିଆକ୍ରେ ଗୋଟେ ଧର ସର୍ଜରୀ ହେବ, ସେଠି 8ଟି ୟୁନିଟ୍ର ବ୍ଲଡ଼୍ର ଆବଶ୍ୟକତା ରହିଛି।
ତେଣୁ ଏଗୁଡ଼ାକ ତ ଆଉ ରୋକି ହେବନି, ଯେଉଁଠି କାର୍ଡିଆକ୍ ଇଏ ହେବ କି ଆମର ଯେଉଁ ଆରେଷ୍ଟ ହେବେ ମାନେ ଆଟାକ୍ ହେବ, ସର୍ଜରୀ ଯେଉଁଠି ଦରକାର ଅଛି କିମ୍ବା ଯେଉଁଠି ଡେଲିଭରି କେସେସ୍ ଅଛି କିମ୍ବା ଯେଉଁଠି ଆକ୍ସିଡେଣ୍ଟ କେସେସ୍ ଅଛି, ବିସାଇଡ୍ସ ଏଇ ଯେଉଁ ନର୍ମାଲ ଯେଉଁ ବ୍ଲଡ୍ର ଆମର ଆବଶ୍ୟକତା ରହିଛି ଥାଲାସେମିଆ ସିକିଲ୍ ସେଲ୍ରେ, ତାର ଯୋଗୁଁ ସେଇଥିପାଇଁ ଏ ଅଭିଯାନଟାକୁ ନିଆଯାଉଛି। ତେଣୁ ବ୍ଲଡ୍ ଭଣ୍ଡାରରେ ନାହିଁ ବୋଲି ଇଭେନ୍ ଗଞ୍ଜାମରେ ସଙ୍ଗୀନ ପରିସ୍ଥିତି ଯେଉଁଟା ଆପଣଙ୍କୁ କହୁଥିଲେ, ତା ଭିତରେ ମଧ୍ୟ ଯେ ସ୍ଥାନୀୟ ବିଧାୟକ ଆମର ଯେ ମୋ ଓଡ଼ିଶା ପରିବାର ଷ୍ଟିଅରିଂ କମିଟି ମେମ୍ବର ତାଙ୍କର ବରହମପୁରର ବନ୍ଧୁମାନେ ସେମାନେ ପ୍ରତିଦିନ କିଛି କିଛି 1 ତାରିଖରୁ ତାକୁ ନେଉଛନ୍ତି, କିଛି କିଛି ଆରମ୍ଭ କରିଛନ୍ତି, ପୁଣି 9 ତାରିଖରୁ ଏଇ ଯେଉଁ ଅଭିଯାନରେ ଆଉ ଟିକେ ବଢେଇକିରି ସମସ୍ତଙ୍କୁ ନେଇକିରି ତାକୁ ଆଗକୁ ଯିବ। କାରଣ ଆଜି ଜୀବନ ବିନ୍ଦୁ ଆଜିର କଥା ଆମେ ଆପଣଙ୍କୁ ବାରମ୍ବାର କରିବା ଚାଲିଛି ପ୍ରକ୍ରିୟା, ତ ସେ ଯେଉଁ ଫ୍ରଡ୍ ଯାଉଛି ସେ ଗୋଟେ କୋଉଠି ଥିବ, ଆପଣ ଏବେ ବି ଅଭିଯାନ ଚଳେଇଛନ୍ତି ଲଗାତାର ତାକୁ ଚଲେଇଛନ୍ତି, ସେ ଫ୍ରଡ୍ ଯାଉଛି କୁଆଡେ, ପ୍ରତ୍ୟେକ ଲୋକଙ୍କୁ ମନା କରାହଉଛି ଭାଇ ଆପଣ ପାଇବେନି ନାହିଁ, ଇଭିନ୍ ସେ ଡୋନର ଆମ ପ୍ରକ୍ରିୟା ଯାହା ଅଛି ସେ ଡୋନର ଆଣୁଛନ୍ତି ଭାଇ ଆମେ ଦବୁ ନ, ତାପରେ ଶୁଣନ୍ତୁ ସେଇଟା ହଉଛି କେତେ ଜାଗାରେ ଗୋଟେ ଆମ୍ବିଗୁଇଟି ରହୁଛି, ଯେ ଧରନ୍ତୁ ମୁଁ ବ୍ଲଡ୍ ଦେଲି, ତାର 2 ମାସ ପରେ ମୁଁ ମାଗୁଛି ମତେ ଗୋଟେ ବ୍ଲଡ୍ ଦିଅ, ତେଣୁ ଯିଏ ନେଇକି ଯାଉଛନ୍ତି ସେଥିରେ କିଛି ଅସୁବିଧା ନାହିଁ, କିନ୍ତୁ ସ୍କାର୍ସିଟି ଥିବ ଯେଉଁ ଟାଇମରେ ଥିବ ବେଳେ ତାକୁ ସେଇ ଅନୁସାରେ ବ୍ଲଡ୍ ବ୍ୟାଙ୍କର ଯେଉଁ ରହୁଛି ଯେଉଁ ସ୍ଥିତି ବର୍ତ୍ତମାନ ସ୍ଥିତିରେ ସେ ଯୋଗୁଁ ଯଦି ନଥିବ ସେଇ ଗ୍ରୁପର ମନା କରୁଛି। ନାଇଁ ଆଉ ଗୋଟେ କଥା ଆପଣଙ୍କୁ କହି ରଖୁଛି, କେବଳ ଆମ ଅନୁଷ୍ଠାନରୁ ଅନେକ ଅନୁଷ୍ଠାନ ଆମ ଓଡ଼ିଶାଠାରୁ ଆରମ୍ଭ କରି ଅନେକ ଅନୁଷ୍ଠାନ ଅଛନ୍ତି ବିଭିନ୍ନ ପ୍ରକାର ଚାରିଟେବୁଲ ଅର୍ଗାନାଇଜେସନ କିଏ କାହା ଜନ୍ମଦିନରେ ବ୍ଲଡ୍ ଡୋନେସନ ଦିଅନ୍ତି। ବର୍ତ୍ତମାନ ଗୋଟେ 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 କ୍ୟାମ୍ପ ଆପଣ ଆଟେଣ୍ଡ କରୁଥିବେ ବିଗତ ଦିନରେ 300-400-100 ଉପରକୁ ଭୁବନେଶ୍ୱରରେ ହୁଏ, କିନ୍ତୁ ବର୍ତ୍ତମାନ କୋଭିଡ୍ କଟକଣା ଯେଉଁ କ୍ୟାମ୍ପ ଗୁଡ଼ିକୁ ଛୋଟ କରାହେଇଛି 30-50 ଭିତରେ ରେଷ୍ଟ୍ରିକ୍ଟ କରାହେଇଛି, ତେଣୁ ନିଟ୍ଟା ନ୍ୟାଚୁରାଲି ସପ୍ଲାଇ ଆଉ ଇଏ ଭିତରେ ଗୋଟେ ବିରାଟ ଗ୍ୟାପ୍ ରହିଯାଉଛି, ତେଣୁ ସେ ଗ୍ୟାପ୍ ପୂରଣ ପାଇଁ ଆମର ଏ ଡ୍ରାଇଭ୍, ଏବଂ ଡ୍ରାଇଭ୍ ଯେତେବେଳେ ଯାଉଛି ସବୁ ରକ୍ତ ଗୋଟିଏ ଜାଗାରେ ରହିଯାଉଛି, ତାପରେ ଯେଉଁଠି ଯାହା ନିଟ୍ ସେମାନେ ତାକୁ ବାଣ୍ଟୁଛନ୍ତି, ତେଣୁ ଅଭାବ ରହିବା ସ୍ୱାଭାବିକ, ସେଇ ଅଭାବ ଅଛି ବୋଲି।